ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ଅଭିନେତ୍ରୀ ଝିଲିକ୍କୁ ହଇରାଣ କରୁଛନ୍ତି ତାଙ୍କର ଦୁଇ କୁନି ଝିଅ। ଏବେ ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଝିଲିକ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। ସେ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟ ପାଇପାରିଛନ୍ତି। ସେ ଓଡ଼ିଆ ସିନେମା ଜଗତର ଏକ ଲୋକପ୍ରିୟ ଆକ୍ଟ୍ରେସ୍। ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ଏକ ବେଙ୍ଗଲୀ ଝିଅ ହୋଇଥିଲେ ମଧ୍ୟ ସେ ଓଡ଼ିଶାରେ ଓଡ଼ିଆଙ୍କୁ ବିବାହ କରିଛନ୍ତି। ଅଭିନେତ୍ରୀ ଝିଲିକ୍ ଓଡ଼ିଶାରେ ସୁକିନ୍ଦାର ବିଧାୟକ ପ୍ରୀତି ରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ବିବାହ ପରେ ବର୍ତ୍ତମାନ ସେମାନଙ୍କର ଦୁଇଟି ଜାଣା କନ୍ୟା ସନ୍ତାନ ଜନ୍ମ ହୋଇସାରିଛନ୍ତି। ଆପଣମାନେ ଜାଣିଥିବେ ଯେ ଏହି ଅଭିନେତ୍ରୀ ଜଣକ ଅନେକ ଦିନ ହେଲାଣି ସିନେମା ଦୁନିଆରୁ ଅଲଗା ରହୁଛନ୍ତି, କାରଣ ସେ ତାଙ୍କର ଝିଅଙ୍କୁ ତାଙ୍କର ପରିବାରକୁ ସମୟ ଦେଉଛନ୍ତି, ତେଣୁ ଚଳଚ୍ଚିତ୍ର ଗୁଡ଼ିକରେ ନଜରରେ ଆସିନାହାନ୍ତି। ଏବେ ବର୍ତ୍ତମାନ ସମୟରେ ତାଙ୍କ ଝିଅମାନଙ୍କ ସହିତ ରହି ଖୁବ୍ ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ତେବେ ତାଙ୍କର ଏହି ଦୁଇ ଜଣ ଝିଅ ଅଭିନେତ୍ରୀ ଝିଲିଙ୍କୁ ବେଶ୍ ହଇରାଣ କରୁଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ।